ଆଗରୁ ଶିକ୍ଷା ବ୍ୟବସ୍ଥା କହିବାକୁ ଗଲେ ଭଲ ଥିଲା, ଯେଉଁଟାକି ଶାସନ ଥିଲା ପିଲାମାନଙ୍କ ପାଇଁ। ଏବେ ତ ଜାଣିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ମାଡ଼ ଉଠି ଯାଇଛି, ତ ଶିକ୍ଷା ବ୍ୟବସ୍ଥା ଆଗଠାରୁ ଉନ୍ନତି ହୋଇଛି ଆମର ଆଧୁନିକ ମାତ୍ରାରେ, ଆଧୁନିକ ହିସାବରେ। କିନ୍ତୁ ଏବେ ଆମର ଯେଉଁ ଆଗରୁ ଆମେ ଯେଉଁ ଶିକ୍ଷା ପାଇଥିଲୁ ସିଏ ଥିଲା ଗୋଟେ ଅଲଗା ପ୍ରକାର, ଯାହାକୁ ଆମେ ଆମେ କେବେ ବି ଭୁଲି ପାରିବୁନି। ଆଜିର ଦିନ ଆମର ବହୁତ ସାରା ସାଙ୍ଗ ଏଇଠି ସମସ୍ତେ ଆମେ ଏକାଠି ହେଇଛୁ, ସେଥିପାଇଁ ଆମ ସମସ୍ତଙ୍କୁ ବହୁତ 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 ଖୁସି ଲାଗୁଛି। ମାନେ ବହୁତ ଜଣ ବାହାରେ ଥିଲେ, ଆଜି ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି ଆସିଛନ୍ତି। ହଁ, ଶିକ୍ଷା ତ ଏଇଠୁ ନେଇକି ମୁଁ ନିଶ୍ଚିତ ଭାବରେ ଯାଇଛି, ମୋର ଗୁରୁଜନ ଯେଉଁ ଶିକ୍ଷକମାନେ ଆଜି ଆସିଛନ୍ତି, ମୁଁ ଆଜି ସେଇ କଥା ତାଙ୍କୁ ଭିତରେ ବି କହୁଥିଲି, ଯେମିତି ମାଡ଼ ଥିଲା ଆଗରୁ ଏବେ ମାଡ଼ ଉଠି ଯାଇଛି। ଶିକ୍ଷା ତ ମୁଁ ଜଣେ ଶିକ୍ଷା ହିସାବରେ ମୁଁ ଏବେ ନିଜେ ଅନୁଭବ କରୁଛି ଯେ ପ୍ରକୃତରେ ଶିକ୍ଷକମାନେ କେତେ ଯେ କଷ୍ଟ କରନ୍ତି। କଷ୍ଟ କ'ଣ, ଶିକ୍ଷା ସେମାନଙ୍କର ଗୋଟେ ଚାପୁଡ଼ାକୁ ଆମେ ହୃଦୟସ୍ପର୍ଶୀ ଆମେ ସେତେବେଳେ ଦଣ୍ଡ ବୋଲି ଭାବୁନଥିଲୁ, କିନ୍ତୁ ଯେଉଁଟାକୁ ଏବେ ପିଲାମାନେ ସେଟାକୁ ଦଣ୍ଡ ବୋଲି ଭାବୁଛନ୍ତି, ପନିସମେଣ୍ଟ ଯେଉଁଟା। କିନ୍ତୁ ମୁଁ ଜଣେ ଶିକ୍ଷକ ହେଇକି ଏବେ ବୁଝିପାରୁଛି ପ୍ରକୃତରେ ଶିକ୍ଷକଙ୍କର କର୍ତ୍ତବ୍ୟ ଆଉ ଗୋଟେ ଛାତ୍ରର ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ।